ବନ୍ଧୁଗଣ, ହେନ୍ତା ଗୋଟେ ଲୋକାଭିମୁଖୀ ସରକାର ଓଡ଼ିଶାତି କରବା କି ନାହିଁ କହ, କରବା କି ନାହିଁ କହ। 24 ବର୍ଷ ନବୀନ ବାବୁ ମୁଖ୍ୟମନ୍ତ୍ରୀ ରହିଲେ, ତାଙ୍କୁ ଗୋଟେ ବି ଓଡ଼ିଆ ଲୋକ ନାହିଁ ମିଲି, ସିଏ ଗୋଟେ ଭଡ଼ାରେ ଆଣିଲେ ତାମିଲନାଡୁ ଆଡୁ ନେତା, ଆମେ ମାନବା କି ତାକୁ, ମାନବା ତାକୁ। ଓଡ଼ିଶାରେ ଓଡ଼ିଆ ଲୋକ ଦରକାର ନା ବାହାରିଆ ଲୋକ ଦରକାର, ଓଡ଼ିଆ ନା ବାହାରିଆ, ଓଡ଼ିଆ ନା ବାହାରିଆ, ଓଡ଼ିଆ ନା ବାହାରିଆ। ଏ ଗୁମାସ୍ତାକୁ ଇନୁ ଭଗାବା କି ନାହିଁ କହ। ଯିଏ ମହାପ୍ରଭୁ ଜଗନ୍ନାଥଙ୍କର ରତ୍ନ ଭଣ୍ଡାର ଚୋରି କରିକି ଖାଲି କରିଦେଲା, ତାକୁ ସମର୍ଥନ କରମା? ଜଗନ୍ନାଥଙ୍କୁ ଅପମାନ କରୁଥିବା ଲୋକକୁ ସମର୍ଥନ କରମା? ଏ କଥା ନିବେଦନ କରିବା ପାଇଁ ମୁଁ ଆସିଛି କୁଚିଣ୍ଡା। ନରେନ୍ଦ୍ର ମୋଦିଙ୍କୁ ତୃତୀୟ ଥର ପ୍ରଧାନମନ୍ତ୍ରୀ କରମା, ଓଡ଼ିଶାରେ ପହିଲା ଥର ଭାରତୀୟ ଜନତା ପାର୍ଟିର ସରକାର କରମା। ଇନେ ରବି ବାବୁଙ୍କୁ ପଦ୍ମ ଫୁଲ ଚିହ୍ନରେ ଆଶୀର୍ବାଦ କରମେ। ରବି ବାବୁ ଆପଣଙ୍କର ପ୍ରତିନିଧି ହେଲେ, ଏ ଅଞ୍ଚଳରେ ଜଳସେଚନ, ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାର, ମୁଇଁ ତାଙ୍କ ସାଙ୍ଗରେ ମିଶିବି। ଆମେ ଦୁଇ ଭାଇ ମିଶି କୁଚିଣ୍ଡାକୁ ଏକ ଉନ୍ନତ ଅଞ୍ଚଳରେ ତିଆରି କରିବାର ଆମର ଦାୟିତ୍ୱ ରହିବ। ଇଏ ନିବେଦନ କରିବାର ଆପଣମାନେ ସୁଯୋଗ ଦେଲେ ମୁଇଁ ଗୋଟେ ସ୍ଲୋଗାନ ଦଉଛି, ମୁଇଁ କହିବି ଦୁଇ ଥର ପଦ୍ମ, ଆପଣ କହିବେ ଦୁଇ ଗୁଣା ବିକାଶ। ଦୁଇ ଥର ପଦ୍ମ, ଦୁଇ ଗୁଣା ବିକାଶ। ଦୁଇ ଥର ପଦ୍ମ, ଦୁଇ ଥର ପଦ୍ମ। କେନ୍ଦ୍ରରେ ମୋଦି, ରାଜ୍ୟରେ ବିଜେପି ସରକାର। କେନ୍ଦ୍ରରେ ମୋଦି, କେନ୍ଦ୍ରରେ ମୋଦି, ଦୁଇ ଥର ପଦ୍ମ, ଦୁଇ ଥର ପଦ୍ମ। କେନ୍ଦ୍ରରେ ମୋଦି, ଏତିକି ନିବେଦନ କରିବାର ଆପଣମାନେ ସୁଯୋଗ ଦେଲେ ବହୁତ ବହୁତ ଧନ୍ୟବାଦ। 25 ତାରିଖରେ ବହୁତ ସଂଖ୍ୟାରେ ଆପଣମାନେ ଘରୁ ଖରା ଥରା ବର୍ଷା ଏ ସବୁକୁ ଭୃକ୍ଷେପ ନାହିଁ କରି ଭାରତର ଗଣତନ୍ତ୍ରକୁ ମଜବୁତ କରମେ। ବିଜେପି ସରକାର ଦିଲ୍ଲୀ ଆଉ ଭୁବନେଶ୍ୱରରେ ବନାମେ। ବହୁତ ବହୁତ ଧନ୍ୟବାଦ। ଭାରତ ମାତା। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।